24ରୁ 48 ଘଣ୍ଟା ଧରି ନନଷ୍ଟପ୍ ଚାଲି ଏବଂ କିଛି ନ ଖାଇ ନ ପିଇ, ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା, ବିନା ଶୌଚାଳୟ ନ ଯାଇ ସେଇ କାଦୁଅ କଣ୍ଟା ବାଡ଼ ରାସ୍ତାରେ ନନଷ୍ଟପ୍ ଚାଲିବା, କ'ଣ ଏହା ମଣିଷ ପକ୍ଷେ ସମ୍ଭବ? ବିଜ୍ଞାନ କହେ, ଏମିତି କଲେ ମଣିଷର ହାର୍ଟ ଫେଲ୍ ହେଇଯିବ। କିନ୍ତୁ ଆମ ଓଡ଼ିଶାରେ ଏମିତି ଚମତ୍କାର ଘଟେ, ଯାହା ଆଗରେ ବି ବିଜ୍ଞାନ ବି ଆଜି ଫେଲ୍ ମାରିଛି। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆମ ଗାଁ କଥା ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ତେବେ ଆସନ୍ତୁ, ଭିଡ଼ିଓଟିକୁ ଡେରି ନ କରି ଆରମ୍ଭ କରିବା। ପରମ୍ପରା, ଆମ ଗାଁ କଥା, ହୋ ଆମ ଗାଁ କଥା, ମୋ ଗାଁ କଥା, ଆମ ଗାଁ କଥା। ଆଜି ଆମେ ଜାଣିବା ଶ୍ରାବଣ ମାସର ସେଇ ଅଲୌକିକ ରହସ୍ୟ, କାଉଡ଼ି ଯାତ୍ରାର ଅସଲ ନିୟମ ଏବଂ ଡାକ୍ ବମ୍ର ସେହି ଭୟଙ୍କର ସାଧନା ବିଷୟରେ, ଯାହା ଶୁଣିଲେ ଆପଣଙ୍କ ଲୋମ ଟାଙ୍କୁରି ଉଠିବ। ଆଉ ହଁ, ଶେଷରେ ମୁଁ ଆପଣଙ୍କୁ ଏମିତି ଏକ ଚ୍ୟାଲେଞ୍ଜ ଦେବାକୁ ଯାଉଛି, ଯାହା ଶୁଣିଲେ ଆପଣ ବି ଆଶ୍ଚର୍ଯ୍ୟ ହେଇଯିବେ। ତେବେ ଆସନ୍ତୁ, ଭିଡ଼ିଓଟିକୁ ଗୋଟେ ସେକେଣ୍ଡ ବି ସ୍କିପ୍ ନ କରି ଶେଷ ଯାଏ ନିଶ୍ଚିତ ଦେଖନ୍ତୁ। ପ୍ରଥମେ ଜାଣନ୍ତୁ, ଲୋକେ ଶ୍ରାବଣ ମାସରେ କାହିଁକି କାଉଡ଼ି ଧରି ଜଳ ଢାଳିବାକୁ ଯାଆନ୍ତି। ଏହା ପଛରେ ପୁରାଣରେ ଏକ ଅତି ସୁନ୍ଦର କାହାଣୀଟିଏ ରହିଛି। ସେତେବେଳେ ଦେବତା ଓ ଅସୁରମାନଙ୍କ ମଧ୍ୟରେ ସମୁଦ୍ର ମନ୍ଥନ ହେଇଥିଲା, ଏହା ତ ଆପଣମାନେ ଜାଣିଥିବେ। ସେହି ମନ୍ଥନରୁ ସବୁଠୁ ପ୍ରଥମେ ହଳାହଳ ନାମକ ଏକ ଭୟଙ୍କର ବିଷ ବାହାରିଥିଲା, ଯାହା ସାରା ସୃଷ୍ଟିକୁ ଜଳାଇ ଭସ୍ମ କରିଦେଇଥାନ୍ତା। ସେତେବେଳେ ସୃଷ୍ଟିକୁ ରକ୍ଷା କରିବା ପାଇଁ ଦେବତା ଓ ଅସୁରମାନେ ସ୍ୱୟଂ ମହାଦେବଙ୍କୁ ଗୁହାରି କରିଥିଲେ ଏବଂ ସେଇ ଗୁହାରି ଶୁଣି ମହାଦେବ ନିଜେ ସେଇ ହଳାହଳ ବିଷକୁ ପାନ କରିଥିଲେ ଏବଂ ସେଇ ବିଷର ଉତ୍ତାପ ଏତେ ଥିଲା ଯେ ମହାଦେବଙ୍କ କଣ୍ଠ ନୀଳ ପଡ଼ିଗଲା ଏବଂ ସେବେଠୁ ସେ ନୀଳକଣ୍ଠ ଭାବେ ପୂଜା ପାଇଲେ। ସେହି ବିଷ ପାନ କରିବା ପରେ ତାଙ୍କ ଶରୀରର ତାପମାତ୍ରା ଏତେ ବଢ଼ିଯାଇଥିଲା ଯେ ସେ ଅସହ୍ୟ ହୋଇପଡ଼ିଲେ। ସେତେବେଳେ ମହାଦେବଙ୍କ ଶରୀରକୁ ଶୀତଳ କରିବା ପାଇଁ ସମସ୍ତ ଦେବତା ଓ ବିଶେଷ କରି ତାଙ୍କର ପରମ ଭକ୍ତ ରାବଣ ପବିତ୍ର ଗଙ୍ଗା ନଦୀରୁ କାଉଡ଼ିରେ ଜଳ ଆଣି ମହାଦେବଙ୍କ ମସ୍ତକରେ ଲାଗି କରିଥିଲେ। ସେହି ଦିନଠାରୁ ଶ୍ରାବଣ ମାସରେ ବାବାଙ୍କୁ ଶୀତଳ କରିବା ପାଇଁ ଓ ତାଙ୍କ କୃପା ପାଇବା ପାଇଁ କାଉଡ଼ି ଯାତ୍ରା ବା ବୋଲବମ୍ ଯାତ୍ରା ଆରମ୍ଭ କରାଗଲା। ତେବେ ଦର୍ଶକ ବନ୍ଧୁ, ପ୍ରଥମେ ଜାଣନ୍ତୁ ବୋଲବମ୍ ଶବ୍ଦର ଅର୍ଥ କ'ଣ। ଏହା ହେଉଛି ଦୁଇଟି ଶବ୍ଦକୁ ନେଇକି ଗଢ଼ା। ବୋଲ ଅର୍ଥାତ୍ କୁହ ବା ଜପ କର, ବମ୍ ଅର୍ଥାତ୍ ବ୍ରହ୍ମସ୍ୱରୂପ ମହାଦେବ। ମହାଦେବଙ୍କୁ ପ୍ରସନ୍ନ କରିବା ପାଇଁ ଏହା ହେଉଛି ଏକ ପରମ ମନ୍ତ୍ର। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ବୋଲବମ୍ ଯାତ୍ରାର ସେଇ ଅସଲି ନିୟମ ଏବଂ କାହାଣୀ, ଯାହା ଆଜିର ପିଢ଼ିର ଅନେକ ଲୋକ ଜାଣିନାହାନ୍ତି। ଆପଣମାନେ ଦେଖିଥିବେ, କାଉଡ଼ିଆମାନେ ରାସ୍ତାରେ ଗଲାବେଳେ ଯଦି କେଉଁଠି ବି ବିଶ୍ରାମ ନିଅନ୍ତି, ସେମାନେ କାଉଡ଼ିକୁ କେବେ ବି ମାଟିରେ ରଖନ୍ତି ନାହିଁ। ସେଥିପାଇଁ ରାସ୍ତାରେ ସ୍ୱୟଂ ଶିବଙ୍କ ଭକ୍ତମାନେ କାଉଡ଼ି ରଖିବା ପାଇଁ ଷ୍ଟାଣ୍ଡ ବନେଇଥାନ୍ତି। ଯଦି ଭୁଲରେ ବି ଜଳପାତ୍ର ମାଟିକି ଛୁଇଁଲା, ତେବେ ସେହି ଜଳ ଅପବିତ୍ର ହେଇଯାଏ। ଭକ୍ତକୁ ପୁଣି ଥରେ ନଈକୁ ଯାଇ ସ୍ନାନ କରି ଏକ ନୂଆ ଜଳ ଆଣିବାକୁ ପଡ଼େ। ଏବେ ଆସନ୍ତୁ ଜାଣିବା ସଂକଳ୍ପ ଓ ମୌନବ୍ରତ ବିଷୟରେ। ବୋଲବମ୍ ଯାତ୍ରା ଆରମ୍ଭ କରିବା ପୂର୍ବରୁ ଏକ ସଂକଳ୍ପ ନିଆଯାଏ। ଯାତ୍ରା ସମୟରେ କୌଣସି ବି ସାଂସାରିକ ବା ବାଜ୍ୟ କଥା କୁହାଯାଏ ନାହିଁ। ପାଟିରୁ କେବଳ ଗୋଟିଏ ଧ୍ୱନି ହିଁ ବାହାରିଥାଏ, ବୋଲବମ୍ ହର ବମ୍, ଭୋଲା ବାବା ପାର କରେ। କାଉଡ଼ି ଉଠାଇବା ମାସକ ପୂର୍ବରୁ ହିଁ ଲୋକ ଆମିଷ ଏବଂ ପିଆଜ ରସୁଣ ତ୍ୟାଗ କରନ୍ତି। ଯାତ୍ରା ସମୟରେ ଚପଲ ପିନ୍ଧିବା ସମ୍ପୂର୍ଣ୍ଣ ମନା। ଖାଲି ପାଦ ଓ ତତଲା ପିଚୁ ରାସ୍ତାରେ କଣ୍ଟା ପଥର ଉପରେ ଚାଲିବାକୁ ପଡ଼େ। କୌଣସି ନିଶାଦ୍ରବ୍ୟ ବ୍ୟବହାର କରିବା ବି ମହାପାପ ବୋଲି ଧରାଯାଏ। ହେଲେ ଆଜିକାଲିର କିଛି ପିଲା ଏହାକୁ ପିକନିକ୍ ବା ଫ୍ୟାସନ ଭାବି ନେଉଛନ୍ତି। କିନ୍ତୁ ଅସଲରେ ଏହା ହେଉଛି ସ୍ୱୟଂ ମହାଦେବଙ୍କୁ ପାଇବା ପାଇଁ ଏକ ପ୍ରକୃତ ପରମ ସାଧନା। ଏବେ ପ୍ରଶ୍ନ ଉଠୁଛି କି, ଏତେ କଷ୍ଟ କରି ଲୋକ କାହିଁକି ବୋଲବମ୍ ଯାଆନ୍ତି? ଏଥିରୁ ଲୋକଙ୍କୁ କ'ଣ ଫଳ ମିଳେ? ଯେଉଁମାନଙ୍କର କୌଣସି ବଡ଼ ମନସ୍କାମନା ଥାଏ, ଯେମିତିକି କୌଣସି ରୋଗ ବା ବ୍ୟାଧିର ମୁକ୍ତି ଓ ସନ୍ତାନ ପ୍ରାପ୍ତି ପାଇଁ କିମ୍ବା ଜୀବନର ବଡ଼ ବଡ଼ ସଙ୍କଟରୁ ଉଦ୍ଧାର ପାଇବା ପାଇଁ, ବାବା ଭୋଳାନାଥ ସେହି ଭକ୍ତର ଝୋଲିରେ ଖୁସିର ଭଣ୍ଡାର ଭରି ଦିଅନ୍ତି। ଏହା କେବଳ ଏକ ଯାତ୍ରା ନୁହେଁ, ଏହା ହେଉଛି ନିଜର ଅହଙ୍କାରକୁ ମହାଦେବଙ୍କ ଚରଣରେ ସମର୍ପଣ କରିବାର ଏକ ମାଧ୍ୟମ ଅଟେ। ଏବେ ଆସନ୍ତୁ ଜାଣିବା ଆମର ଏହି ଭିଡ଼ିଓରେ ଥିବା ଏହି ଗୁରୁତ୍ୱପୂର୍ଣ୍ଣ ବିଷୟବସ୍ତୁ ଉପରେ, ଯାହାର ନାମ ଡାକ୍ ବମ୍ ଏବଂ ଏହା ଆଗରେ ବି ବିଜ୍ଞାନ ବି ହାର ମାନିଛି। ଦର୍ଶକ ବନ୍ଧୁ, ଆପଣମାନେ ସାଧାରଣ କାଉଡ଼ିଆକୁ ତ ଦେଖିଥିବେ, ଯେଉଁମାନେ ଚାଲି ଚାଲି ଯାଆନ୍ତି ଏବଂ ରାସ୍ତାରେ ଶୁଅନ୍ତି ବା ବିଶ୍ରାମ ନିଅନ୍ତି। କିନ୍ତୁ ଆପଣ କେବେ ଡାକ୍ ବମ୍ ବିଷୟରେ ଶୁଣିଛନ୍ତି? ଏହା ହେଉଛି ବୋଲ ବମ୍ର ସବୁଠୁ ବଡ଼ ଖତରନାକ ଏବଂ କଠିନ ରହସ୍ୟ। କିନ୍ତୁ ଡାକ୍ ବମ୍ର ନିୟମ ପୁରା ଅଲଗା। ସେମାନେ ନଦୀରୁ ଜଳ ଉଠାଇବା ପରଠାରୁ ମନ୍ଦିରରେ ଜଳ ଲାଗି କରିବା ପର୍ଯ୍ୟନ୍ତ ଗୋଟେ ସେକେଣ୍ଡ ବି ଠିଆ ହେଇପାରିବେନି କି ବସି ପାରିବେନି। ଆପଣ ଥରେ ଚିନ୍ତା କରନ୍ତୁ, ପ୍ରବଳ ବର୍ଷା ଓ ତତଲା ପିଚୁ ରାସ୍ତାରେ ନନଷ୍ଟପ୍ ଖାଲି ପାଦରେ 24ରୁ 48 ଘଣ୍ଟା କ୍ରମାଗତ ଭାବେ ଦୌଡ଼ିବା କ'ଣ ସାଧାରଣ ମଣିଷ ପକ୍ଷେ ସମ୍ଭବ? ବିଜ୍ଞାନ କହେ, ଯଦି ସାଧାରଣ ମଣିଷ ଏମିତି ବିନା ନ ଖାଇ ନ ପିଇ ନନଷ୍ଟପ୍ ଦୌଡ଼ିବ, ତେବେ ତାର ଗୋଡ଼ର ମାଂସପେଶୀ ପୁରା ଜାମ୍ ହେଇଯିବ ଏବଂ ତାର ହାର୍ଟ ଫେଲ୍ ବି ହେଇଯିବ। କିନ୍ତୁ ଡାକ୍ ବମ୍ ଭାଇମାନଙ୍କର ସେମିତି କିଛି ବି ହୁଏ ନାହିଁ। ସେମାନେ ଯେତେବେଳେ ବି ଦୌଡ଼ନ୍ତି, ସେମାନଙ୍କ ଶରୀରର ସବୁ କଷ୍ଟ କୁଆଡ଼େ ଗାୟବ ହେଇଯାଏ। ଏହା କୌଣସି ଶକ୍ତି ନୁହେଁ, ଏହା ହେଉଛି ବାବାଙ୍କ ନାମର ସେଇ ଦିବ୍ୟ ଅଲୌକିକ ଶକ୍ତି, ଯାହା ସେମାନଙ୍କୁ ଆଗକୁ ଠେଲି ନିଏ। ଏବେ ଆସନ୍ତୁ ଜାଣିବା ଡାକ୍ ବମ୍ର ନାଁ କାହିଁକି ଡାକ୍ ବମ୍ ହେଲା। ଏଇ ଗୁପ୍ତର କଥା ବହୁତ କମ୍ ଲୋକ ଜାଣନ୍ତି। ଅନେକ ଲୋକ ଭାବନ୍ତି କି ଡାକ୍ ବମ୍ ମାନେ ଡାକିବା। କିନ୍ତୁ ଅସଲରେ ପୁରୁଣା କାଳରେ ଯେଉଁ ଡାକଘରର ଚିଠି ପହଞ୍ଚାଉଥିବା ରନର୍ସ ମାନେ ବା ଡାକ୍ ରନର୍ସ ତାଙ୍କୁ କୁହନ୍ତି, ସେମାନେ ଯେମିତି ବିନା ଅଟକି, ବିନା ଦୌଡ଼ି ଦୌଡ଼ି ଯାଇ ଚିଠି ପହଞ୍ଚାଉଥିଲେ, ଠିକ୍ ସେମିତି ଏହି ଭକ୍ତମାନେ ତାଙ୍କ ବାବାଙ୍କ ପାଖକୁ ନିଜର ଭକ୍ତିର ସନ୍ଦେଶ ନେଇ ବିନା ଅଟକି ନନଷ୍ଟପ୍ ଦୌଡ଼ି ଦୌଡ଼ି ଯାଆନ୍ତି। ସେଥିପାଇଁ ସେମାନଙ୍କୁ ଡାକ୍ ବମ୍ ଯାତ୍ରୀ ବୋଲି କୁହାଯାଏ। ହେଲେ ଦର୍ଶକ ବନ୍ଧୁ, ଡାକ୍ ବମ୍ ଯିବା ପୂର୍ବରୁ ଆମମାନଙ୍କୁ ଏହିସବୁ କଠିନ ନିୟମ ଜାଣିବା ନିହାତି ଦରକାର। ଜଳ ଉଠାଇବା ପରେ ସେମାନେ ମନ୍ଦିରରେ ନ ପହଞ୍ଚିବା ଯାଏଁ ଶୌଚାଳୟ କରିପାରିବେ ନାହିଁ। ଯଦି କେହି ବି ଭୁଲରେ ଶୌଚାଳୟ ଯାଆନ୍ତି, ତେବେ ତାଙ୍କ ଯାତ୍ରା ସେଇଠି ଭଙ୍ଗ ହେଇଯାଏ। ଆପଣ ଥରେ ଭାବନ୍ତୁ, ପ୍ରବଳ ବର୍ଷାରେ ଓ ଗରମ ପିଚୁ ରାସ୍ତାରେ ନନଷ୍ଟପ୍ ଦୌଡ଼ି 24ରୁ 48 ଘଣ୍ଟା ପର୍ଯ୍ୟନ୍ତ ଶରୀରକୁ ଏପରି ନିୟନ୍ତ୍ରଣ କରିବା କ'ଣ କୌଣସି ମଣିଷ ପକ୍ଷେ ସମ୍ଭବ? ବିଜ୍ଞାନ ତ କହେ ଜମା ବି ନୁହଁ। ଆପଣମାନେ ଏହା ଜାଣିଲେ ବହୁତ ଆଶ୍ଚର୍ଯ୍ୟ ହେବେ କି ଡାକ୍ ବମ୍ ଯାତ୍ରୀମାନେ କେବେ ବି ସେ ଡାକ୍ ବମ୍ ଏକା ଯାଇପାରନ୍ତି ନାହିଁ। ସେମାନଙ୍କ ସହ ତାଙ୍କ ସାଙ୍ଗମାନେ ବାଇକ୍ କିମ୍ବା ଗାଡ଼ିରେ ଥାଆନ୍ତି। ଡାକ୍ ବମ୍ ଦୌଡ଼ୁଥିବା ସମୟରେ ତାଙ୍କ ସାଙ୍ଗସାଥିମାନେ ସେଇ ଚଳପ୍ରଚଳ ଅବସ୍ଥାରେ ହିଁ ତାଙ୍କ ମୁହଁରେ ପାଣି ଛାଟନ୍ତି, ତାଙ୍କୁ ଗ୍ଲୁକୋଜ୍ ପାଣି ପିଆନ୍ତି ଏବଂ ତାଙ୍କ ଗୋଡ଼ରେ ତେଲ ମାଲିସ ବି କରନ୍ତି। କିନ୍ତୁ ସେହି ସମୟରେ ବି ଡାକ୍ ବମ୍ ଯାତ୍ରୀଙ୍କ ଗୋଡ଼ ହଲିବା ବନ୍ଦ ହୁଏ ନାହିଁ। ଯଦି ରାସ୍ତାରେ ଟ୍ରାଫିକ୍ ଜାମ୍ ହୁଏ, ତେବେ ବି ସେ ଗୋଟିଏ ଜାଗାରେ ସ୍ଥିର ହୋଇ ଠିଆ ହୁଅନ୍ତି ନାହିଁ, ବରଂ ଗୋଟିଏ ଜାଗାରେ ଥାଇ ଡେଇଁ ଡେଇଁ ବାବାଙ୍କ ନାଁ ନିଅନ୍ତି। ଦର୍ଶକ ବନ୍ଧୁ, ଡାକ୍ ବମ୍ର ଏହି କଠିନ ନିୟମ ଓ ରହସ୍ୟ ତ ଆପଣମାନେ ଶୁଣିଲେ। କିନ୍ତୁ ଏବେ ଆସନ୍ତୁ ସବୁଠୁ ବଡ଼ କଥା ଉପରକୁ। ମୁଁ ଖାଲି ଆପଣମାନଙ୍କୁ ଘରେ ବସି କାହାଣୀ ଶୁଣାଉନାହିଁ, ବରଂ ମୁଁ ଏବର୍ଷ ନିଜେ ବାବା ଭୋଳାନାଥଙ୍କର ଏହି କଠିନ ପରୀକ୍ଷା ଦେବାକୁ ଯାଉଛି। ହଁ ଦର୍ଶକ ବନ୍ଧୁ, ଏହି ଶ୍ରାବଣ ମାସରେ ମୁଁ ନିଜେ କଟକର ପବିତ୍ର ଗଡ଼ଗଡ଼ିଆ ଘାଟରୁ ସଂକଳ୍ପ ନେଇ ଜଳ ଉଠାଇବି ଏବଂ ଆମର ଏହି ପ୍ରସିଦ୍ଧ ବାବା ଜଳେଶ୍ୱରଙ୍କ ପୀଠ ପର୍ଯ୍ୟନ୍ତ ଡାକ୍ ବମ୍ ହୋଇ ଦୌଡ଼ି ଦୌଡ଼ି ଆସିବି। ନିୟମ ସେଇଆ ରହିବ, ନ ରହି, ନ ଅଟକି କ୍ରମାଗତ ଭାବେ ନନଷ୍ଟପ୍ ବାବାଙ୍କ ଦରବାରରେ ଆସି ପହଞ୍ଚିବି। ଏବେ ମୋର ଆପଣ ସମସ୍ତଙ୍କୁ, ବିଶେଷ କରି ମୋର ଭାଇମାନଙ୍କୁ ଏକ ଖୋଲା ଆହ୍ୱାନ। ଆପଣମାନଙ୍କ ଭିତରୁ କିଏ ଅଛି ଯିଏ ଏ ବର୍ଷ ମୋ ସହ ଏହି କଠିନ ସାଧନାରେ ସାମିଲ ହେବାକୁ ଚାହେଁ? କିଏ ଅଛି ଯିଏ ମୋ ସାଙ୍ଗରେ କଟକରୁ ବାବା ଜଳେଶ୍ୱରଙ୍କ ପୀଠ ପର୍ଯ୍ୟନ୍ତ ବିନା ଅଟକି ଦୌଡ଼ି ଦୌଡ଼ି ଆସିବ? ଯଦି ଆପଣମାନଙ୍କ ଭିତରେ ସେଇ ସାହସ ଅଛି, ବାବାଙ୍କ ପ୍ରତି ସେଇ ଅସୀମ ଭକ୍ତି ଅଛି, ତେବେ ତୁରନ୍ତ କମେଣ୍ଟ ବକ୍ସରେ ନିଜ ନାଁ ଲେଖନ୍ତୁ ଏବଂ ମୋତେ ଜଣାନ୍ତୁ। ଆମେ ସମସ୍ତେ ମିଶିକି ଏ ବର୍ଷ ବାବାଙ୍କ ଦରବାରକୁ ଯିବା। ଆଉ ହଁ, ଯଦି ଆପଣମାନେ ଏହି ଡାକ୍ ବମ୍ ଯାତ୍ରାର ସମ୍ପୂର୍ଣ୍ଣ ଲାଇଭ୍ ଭିଡ଼ିଓ ବା ବ୍ଲଗ୍ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତେବେ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖନ୍ତୁ, "ଭାଇ, ବ୍ଲଗ୍ ବନାନ୍ତୁ।" ଭିଡ଼ିଓଟିକୁ ସମସ୍ତ କାଉଡ଼ିଆ ଭାଇମାନଙ୍କ ସହ ସେୟାର କରିଦିଅନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆସନ୍ତୁ, କମେଣ୍ଟ ବକ୍ସ ପୁରା ଭକ୍ତିମୟ କରିଦେବା। ସମସ୍ତେ ମିଶି ଏକାଥରକେ ଲେଖିବା, ବୋଲ ବମ୍। ହର ହର ମହାଦେବ, ବୋଲ ମହାଦେବ। ବମ୍।